Hello everyone, welcome back to my YouTube channel, Odisha Pharmacy Classes. So ଯେଉଁମାନେ ବି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ରଖ, ଯାହାଫଳରେ କି ଏହି ଚ୍ୟାନେଲରେ ପ୍ରୋଭାଇଡ଼ ହେଉଥିବା ସବୁ ପ୍ରକାର ଲାଟେଷ୍ଟ ଇନଫର୍ମେସନ୍ ତୁମମାନେ ସର୍ବପ୍ରଥମେ ପାଇପାରିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ମୁଁ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ପ୍ରୋଭାଇଡ଼ କରିଦେଇଛି। ତୁମମାନେ ଚାହିଁଲେ ସେଥିରେ ଜଏନ୍ ହୋଇପାରିବ, ଯାହାଫଳରେ କି ମୁଁ ଯାହା ବି ପିଡିଏଫ୍ ଏବଂ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରୁଛି, ତୁମମାନେ ସେଥିରେ ନିଜେ ଡାଉନଲୋଡ଼ କରି ଦେଖିପାରିବ। ତ ଚାଲ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବଂ ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଯେ ତୁମମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ ଏବଂ ତୁମମାନଙ୍କର ଚଏସ୍ ଫିଲିଂ ଏବଂ ଚଏସ୍ ଲକିଂ ରାଉଣ୍ଡଟି କେବେଠାରୁ ଷ୍ଟାର୍ଟ ହୋଇଯିବ। ଏବଂ ତାପରେ ଡିସ୍କସନ୍ କରିବା କି ତୁମର ଯେତେ ସାରା ପାରାମେଡ଼ିକାଲ କୋର୍ସ ଗୁଡ଼ିକ ଅଛି, ତାର ସବୁ ସ୍କଲାରସିପ୍ କେତେ ଆସିଥାଏ। ତ ତୁମମାନେ ଦେଖିପାରୁଥିବ କି 8 ତାରିଖ, 8 ସେପ୍ଟେମ୍ବର ତୁମମାନଙ୍କର ଗୋଟେ ନୋଟିସ୍ ଆସିଥିଲା କି ଯେଉଁମାନେ ବି ବିପିଟି ଏବଂ ବିଏମ୍ଏଲ୍ଟି, ବିଏମ୍ଆର୍ଟି ଏଟସେଟ୍ରା ଏଇସବୁ କୋର୍ସ ଗୁଡ଼ିକରେ ଇନଷ୍ଟିଟ୍ୟୁଟ୍ମାନଙ୍କୁ ନୋଟିସ୍ ପ୍ରୋଭାଇଡ଼ କରାଯାଇଥିଲା କି ସେମାନେ ସେମାନଙ୍କ ଯେଉଁ ୟୁନିଭର୍ସିଟି ଅଣ୍ଡରରେ କାଉନସିଲିଂ ଥ୍ରୁରୁ କରୁଛନ୍ତି, ସେମାନଙ୍କୁ ଗୋଟେ ନୋଟିସ୍ ଦେବାକୁ ପଡ଼ିବ ଏବଂ ସେମାନେ ତାକୁ ଆପ୍ରୁଭ୍ କରିବାକୁ ପଡ଼ିବ। ସେ ବିଷୟରେ ମୁଁ ତୁମମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଭଲ ଭାବରେ କ୍ଲିୟରଲି ଜଣାଇ ଦେଇଛି। ତ ଚାହିଁଲେ ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବ। ତ ଆଜି ଆମେ ଜାଣିବା କି ତୁମମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ। ତ ଫାଇନାଲ୍ ମେରିଟ୍ ଲିଷ୍ଟ ତୁମମାନଙ୍କର ପ୍ରାୟ, ମାନେ ଆପ୍ରୋକ୍ସିମେଟଲି ମୁଁ ତୁମମାନଙ୍କୁ ଡେଟ୍ ଦେଉଛି, 15ରୁ 18 ତାରିଖ ଭିତରେ। ଠିକ୍ ଅଛି, 15ରୁ 18 ତାରିଖ ଭିତରେ ତୁମମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟଟି ପବ୍ଲିଶ ହୋଇଯିବ। ଆଉ ମୁଁ ତୁମମାନଙ୍କୁ କିଛି ବି ଫେକ୍ ଇନଫର୍ମେସନ୍ ଦେଉନି। ଏଇ ୱିକ୍ ଭିତରେ, 15ରୁ 18 ନହେଲେ 20 ଭିତରେ ତୁମମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟଟି ପବ୍ଲିଶ ହୋଇଯିବ। ଏବଂ ତାପରେ ପ୍ରୋସେସଟି ତୁମର କ'ଣ ହେବ? ଯେତେବେଳେ ତୁମର ଫାଇନାଲ୍ ମେରିଟ୍ ଲିଷ୍ଟ ପବ୍ଲିଶ ହୋଇବ, ତାପରେ ତୁମମାନଙ୍କର ଗୋଟେ ସିଟ୍ ମାଟ୍ରିକ୍ସ, ଠିକ୍ ଅଛି, ସିଟ୍ ମାଟ୍ରିକ୍ସ ଗୋଟେ ପବ୍ଲିଶ ହେବ। ଆଚ୍ଛା, ସିଟ୍ ମାଟ୍ରିକ୍ସ ତୁମମାନଙ୍କର କ'ଣ ମନରେ ପ୍ରଶ୍ନ ଆସୁଥିବ। ସିଟ୍ ମାଟ୍ରିକ୍ସ ମାନେ ତୁମମାନଙ୍କର କଲେଜରେ କେତେ ଗୁଡ଼ିଏ ସିଟ୍ ଅଛି। ମନେକର ଏସ୍ସିବି ମେଡ଼ିକାଲ କଲେଜ, ସେଥିରେ କେଉଁ କେଉଁ କୋର୍ସରେ କେତେ ଗୁଡ଼ିଏ ସିଟ୍ ଅଛି ଏବଂ କାଟାଗୋରୀ ୱାଇଜ୍ ମଧ୍ୟ ସେଥିରେ ଦେଇଦେବ। ଟୋଟାଲ୍ ସିଟ୍ କେତେ, କେଉଁ କୋର୍ସ ପାଇଁ କେତେ, ସବୁ ଏଥିରେ ପବ୍ଲିଶ ହେବ ଗୋଟେ ପିଡିଏଫ୍ ସାହାଯ୍ୟରେ। ଏଇଟା ତୁମର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିସାରିଲା ପରେ ହିଁ ପବ୍ଲିଶ ହେବ। ଦେନ୍ ଆସିଲା ତୁମମାନଙ୍କର ଚଏସ୍ ଫିଲିଂ ଏବଂ ଚଏସ୍ ଲକିଂ କେବେ ହେବ? ତ ଠିକ୍ ଏଇ କାଉନସିଲିଂ ଯେତେବେଳେ ତୁମମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟଟି ପବ୍ଲିଶ ହେବ, ଦେନ୍ ତୁମମାନଙ୍କର କିଛି ଦିନ ଭିତରେ ସିଟ୍ ମାଟ୍ରିକ୍ସଟି ପବ୍ଲିଶ ହେବ। ଦେନ୍ ତୁମମାନଙ୍କର ଚଏସ୍ ଫିଲିଂ ଏବଂ ଚଏସ୍ ଲକିଂର ଅପସନ୍ ଆସିଯିବ। ତୁମମାନେ ନିଜ ନିଜର ଆଇଡ଼ି, ପାସୱାର୍ଡ଼ ଦେଇକି ଚଏସ୍ ଫିଲିଂ ଏବଂ ଚଏସ୍ ଲକିଂ ମଧ୍ୟ କରିପାରିବ। ଯଦି ତୁମମାନେ ନିଜ ଫୋନ୍ରେ କରିବାକୁ ଚାହୁଁଛ, ତେବେ ମୋ ସହିତ ଯୋଡ଼ିକି ରୁହ। ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ବତାଇଦେବି କିପରି ତୁମମାନେ ଅନଲାଇନ୍ କାଉନସିଲିଂରେ ଚଏସ୍ ଫିଲିଂ ଏବଂ ଚଏସ୍ ଲକିଂ କରିପାରିବ। ଏବଂ ଯେଉଁମାନେ ବି ନିଜେ କରିପାରିବନି, ତ ମୋତେ ନିଜର ଆଇଡ଼ି, ପାସୱାର୍ଡ଼ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ମୋତେ ପର୍ସନାଲ୍ ମେସେଜ୍ କରି ଦେଇପାରିବ। ମୁଁ ତୁମମାନଙ୍କର ସିଲେକ୍ସନ୍ କରିଦେବି ଯେ କେଉଁ କେଉଁ କଲେଜରେ ତୁମମାନଙ୍କର ଚଏସ୍ ଫିଲିଂ, ଚଏସ୍ ଲକିଂ ହେବ ଏବଂ ତୁମମାନଙ୍କୁ ମଧ୍ୟ ପିଡିଏଫ୍ ଦେଇଦେବି। ଠିକ୍ ଅଛି। ତ ଦେନ୍ ତୁମମାନଙ୍କର ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ତୁମମାନଙ୍କର ଚଏସ୍ ଫିଲିଂ ଏବଂ ଚଏସ୍ ଲକିଂ ହେବ, ଦେନ୍ କିଛି ଦିନ ଭିତରେ ତୁମମାନଙ୍କର ଫାଷ୍ଟ ଆଲଟମେଣ୍ଟ ଲେଟର୍ଟି ଆସିଯିବ। ଠିକ୍ ଅଛି, ତୁମମାନଙ୍କର ଫାଷ୍ଟ ଆଲଟମେଣ୍ଟ ଲେଟର୍, ଠିକ୍ ଅଛି, ଆଲଟମେଣ୍ଟ ଲେଟର୍ଟି ତୁମମାନଙ୍କ ପଳେଇ ଆସିବ। ଦେନ୍ ତୁମମାନେ ଯାଇକି ଆଡ଼ମିସନ୍ କରିବ ଏବଂ ଭୁବନେଶ୍ୱରରେ ତୁମମାନଙ୍କୁ ଲୋକେସନ୍ ଦେବ, ଏଇ ଡେଟ୍ରେ ତୁମମାନଙ୍କର ଭିଜିଟିଂ ଆୱାର ଅଛି ଆଉ ତୁମମାନେ ଯାଇକି ଭିଜିଟ୍ କରିବ। ତୁମମାନଙ୍କର ଅଲ୍ ଅରିଜିନାଲ୍ ଡକ୍ୟୁମେଣ୍ଟ ଗୁଡ଼ିକ ଏବଂ ତୁମମାନଙ୍କର ଯେଉଁ କେ ସିଏଫ୍ ବାହାର କରିଥିଲ, ସିଏଫ୍ ଫର୍ମ ମାନେ କମନ୍ ଆପ୍ଲିକେସନ୍ ଫର୍ମ, ତାକୁ ମଧ୍ୟ ସାଙ୍ଗରେ ନେବ। ତା ସହିତ ତୁମକୁ ଗୋଟିଏ କାଉନସିଲିଂର ଗୋଟେ ପେମେଣ୍ଟ କରିବାକୁ ପଡ଼ିବ। କାଉନସିଲିଂର ତା'ର ପେମେଣ୍ଟ ମଧ୍ୟ ମୁଁ କହିଦେବି, କେଉଁ କୋର୍ସ ପାଇଁ କେତେ କେତେ ପେମେଣ୍ଟ କରିବାକୁ ପଡ଼ିବ। ସେ ସ୍ଲିପ୍ ମଧ୍ୟ ତୁମକୁ ନେଇକି ଯିବାକୁ ପଡ଼ିବ। ସେଇଟା ତୁମର ଅନଲାଇନ୍ ଥ୍ରୁରୁ ହେବ। ଠିକ୍ ଅଛି, ତୁମମାନେ ତାକୁ ପେମେଣ୍ଟ କଲେ ହିଁ ତୁମମାନଙ୍କର ଆଲଟମେଣ୍ଟ ଲେଟର୍ଟି ଡାଉନଲୋଡ଼ ହେବ। ଓକେ, ଦେନ୍ ତୁମମାନଙ୍କର ଚଏସ୍ ଫିଲିଂ, ଚଏସ୍ ଲକିଂ ହେବ। ତାପରେ ବହୁତ ପିଲା ମୋତେ ପଚାରୁଥିଲେ କି ଏଥିରେ ସ୍ଲାଇଡ଼୍ ଅପ୍ କି ସ୍ଲାଇଡ଼୍ ଡାଉନ୍ ଅପସନ୍ ଅଛି କି ନାହିଁ, କି ଫ୍ରିଜ୍ ଅପସନ୍ ଅଛି ନା ନାହିଁ। ଏଇଟା ସେପରି କିଛି ବି ନୁହେଁ। ଏଇଟା ଡିଏମ୍ଇଟିର ୱେବସାଇଟ୍ରେ ସେମିତି କିଛି ହେଇନଥାଏ। ତୁମମାନେ ଫାଷ୍ଟ ରାଉଣ୍ଡରେ ମଧ୍ୟ ଯେଉଁ କଲେଜର ନାଁ ଦେଇଥିବ, ସେକେଣ୍ଡ ରାଉଣ୍ଡରେ ଅଲଗା କଲେଜ ମଧ୍ୟ ନାଁ ଦେଇପାରିବ, ସିଲେକ୍ସନ୍ ଦେଇପାରିବ। ଏମିତି କିଛି ବି ତୁମର ଅସୁବିଧା ନାହିଁ। ସବୁ ରାଉଣ୍ଡରେ, first round, second round, spot round, ସବୁ ରାଉଣ୍ଡରେ ତୁମମାନେ ଅଲଗା ଅଲଗା ସିଲେକ୍ସନ୍ ଦେଇପାରିବ। ମନେକର ଗୋଟେ ପିଲାର କୌଣସି ବି କଲେଜ ହେଲା ନାହିଁ, ସେ ସେକେଣ୍ଡ ରାଉଣ୍ଡରେ ପୁଣି ଅନ୍ୟ କଲେଜ ଦେଇପାରିବ। ସେଇ କଲେଜ ମଧ୍ୟ ଦେଇପାରିବ ଯେଉଁଟା ସେ ପ୍ରିଭିୟସଲି ଦେଇଥିଲା। ଠିକ୍ ଅଛି, ମନେକର ତୁମର ଗୋଟେ କଲେଜ ଫାଷ୍ଟ ରାଉଣ୍ଡରେ ହେଇଗଲା, ତୁମେ ସେକେଣ୍ଡ ରାଉଣ୍ଡରେ ଆଉ ଟିକେ ଭଲ କଲେଜ ମଧ୍ୟ ଦେଇପାରିବ। ଚାହିଁଲେ ଦୁଇଟା କଲେଜ ଦେଇପାରିବ, ଗୋଟେ କଲେଜ ଦେଇପାରିବ, ତିନିଟା କଲେଜ ଦେଇପାରିବ, ସେମିତି କିଛି ନାହିଁ। ବହୁତ ସାରା କଲେଜ ଅଛି। ତୁମେ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ 100 ଏବଭ୍ ଦେଇପାରିବ କଲେଜ, ମାନେ ଇନଷ୍ଟିଟ୍ୟୁଟ୍, ମାନେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ ଆଉ ଗଭର୍ଣ୍ଣମେଣ୍ଟକୁ ମିଶେଇକି। ଠିକ୍ ଅଛି। ଦେନ୍ ଆସିଲା ତୁମମାନଙ୍କର ସ୍କଲାରସିପ୍। ସ୍କଲାରସିପ୍ କେଉଁ କାଟାଗୋରୀରେ କେତେ ମିଳିଥାଏ? ତ ମୁଁ ତା'ର ଅଫିସିଆଲ୍ ୱେବସାଇଟ୍କୁ ସ୍କଲାରସିପ୍ର ନେଇଯାଉଛି। ତ ଏହାର ଅଫିସିଆଲ୍ ୱେବସାଇଟ୍ ହେଉଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ବହୁତ ପିଲା ମଧ୍ୟ ଜାଣିଛନ୍ତି ଏବଂ କିଛି ପିଲା ଜାଣିନାହାନ୍ତି। ତ ଏଠି ସର୍ଚ୍ଚ କରିଦେବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ସର୍ଚ୍ଚ କଲା ପରେ ତୁମର ସ୍କ୍ରିନ୍ ଉପରେ ଏପରି ଏକ ଇଣ୍ଟରଫେସ୍ଟି ଶୋ ହେଉଥିବ। ଏଠାରେ ତୁମମାନେ ଟଚ୍ କରିବ। ଟଚ୍ କଲା ପରେ ତୁମମାନେ ଏପରି ଏକ ଇଣ୍ଟରଫେସ୍ ତୁମମାନଙ୍କର ଶୋ ହେଉଥିବ। ଏଠାରେ ଥିବା ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବ। ଯଦି ତୁମମାନେ ନୂଆ ରେଜିଷ୍ଟର କରିବାକୁ ଚାହୁଁଛ, ରେଜିଷ୍ଟର କରିପାରିବ ଏବଂ ଲଗ୍ଇନ୍ ଯଦି ତୁମେ ଆଗରୁ ପ୍ରିଭିୟସଲି ଥିବ +2 ବେଳର, ତେବେ ତୁମେ ଲଗ୍ଇନ୍ କରିକି ତୁମେ ସ୍କଲାରସିପ୍ ଆପ୍ଲାଏ କରିପାରିବ। ଏବେ ଜାଣିବା ଯେ କେଉଁ ପିଲାମାନଙ୍କର କେତେ ସ୍କଲାରସିପ୍ ମିଳିଥାଏ। ତ ଡିପ୍ଲୋମା କୋର୍ସ ଗୁଡ଼ିକ ଯେତେ ଅଛି, ଯେପରିକି ଫାର୍ମାସି, ଡିଏମ୍ଏଲ୍ଟି, ଡିଏମ୍ଆର୍ଟି ଏବଂ ଯେତେ ବି ସାରା ଡିପ୍ଲୋମା କୋର୍ସ ରହିଲା ଆମର +2 ଲେଭେଲ୍ର 2 ଇୟର୍ର କୋର୍ସ, ସେଗୁଡ଼ିକର ପ୍ରାୟ ଜେନେରାଲ୍ ପିଲା, ଲାଇକ୍ ଆମର ଏସ୍ ସି, ଏସ୍ ଟି, ସରି, ଆମର ଏସ୍ ଇ ବି ସି, ଓ ବି ସି ଏବଂ ଜେନେରାଲ୍ କାଟାଗୋରୀର ପିଲାମାନଙ୍କୁ 13,000 ମିଳିଥାଏ। ଠିକ୍ ଅଛି, 13,000 ମିଳିଥାଏ। ଏଇଟା ହେଉଛି ଡେ ସ୍କଲାର ପିଲାମାନଙ୍କ ପାଇଁ। ଯଦି ତୁମମାନେ ହଷ୍ଟେଲରେ ରହିବ, ତ ତୁମମାନଙ୍କର ଚାର୍ଜ ନେଇକି ତୁମମାନଙ୍କର ଏକ୍ସଟ୍ରା ପଇସା ମିଳିଥାଏ। ତ ଆପ୍ରୋକ୍ସିମେଟଲି 70ରୁ 20,000 ପର୍ଯ୍ୟନ୍ତ ତୁମମାନଙ୍କର ସ୍କଲାରସିପ୍ ମିଳିଥାଏ। ଏଇଟା ହେଲା ଏସ୍ ଇ ବି ସି ଏବଂ ଓ ବି ସି କାଟାଗୋରୀକ ପିଲାମାନଙ୍କ ପାଇଁ। ଏବଂ ଏସ୍ ସି, ଏସ୍ ଟି ପିଲାଙ୍କ ପାଇଁ କେତେ ମିଳିଥାଏ ନା, ଏସ୍ ସି, ଏସ୍ ଟି ପିଲାଙ୍କ ପାଇଁ ପ୍ରାୟତଃ 30,000 ପାଖାପାଖି ତୁମମାନଙ୍କର ସ୍କଲାରସିପ୍ ଆସିଯାଇଥାଏ ଡିପ୍ଲୋମା କୋର୍ସ ୱାଇଜ୍ରେ। ଏବଂ ଗ୍ରାଜୁଏସନ୍ କୋର୍ସ ୱାଇଜ୍ରେ ମଧ୍ୟ ସେହିପରି 35 to 40, approximately 40,000 ପାଖାପାଖି ତୁମମାନଙ୍କର ଏସ୍ ସି, ଏସ୍ ଟି ପିଲାମାନଙ୍କର ଆସିଥାଏ। ଓକେ, ଦେନ୍ ଏଇଟା ଥିଲା ସବୁ ପ୍ରକାର କ'ଣ ନା ଆମର diploma course, like 2 year course ଏବଂ ତୁମମାନଙ୍କର ଗ୍ରାଜୁଏଟ୍ ଲେଭେଲ୍ର କୋର୍ସ। ଦେନ୍ ଜାଣିବା ଏବେ ତୁମମାନଙ୍କର ସାର୍ଟିଫାଏଡ଼୍ କୋର୍ସରେ କେତେ ସ୍କଲାରସିପ୍ ଆସିଥାଏ। ପିଲାମାନଙ୍କ ମନରେ ଥିବ କି ସାର୍ଟିଫାଏଡ଼୍ କୋର୍ସରେ ସ୍କଲାରସିପ୍ ଆସେ କି ନାହିଁ? ହଁ, ଆସେ। ତୁମମାନଙ୍କର ପ୍ରାୟ 10K ପାଖାପାଖି ସ୍କଲାରସିପ୍ ଆସେ। ଯଦି ତୁମମାନେ ହଷ୍ଟେଲରେ ରହୁଥିବ, then 1 to 2 thousand extra ଆସେ, ଲାଇକ୍ 12K ପାଖାପାଖି। ବେଶୀ ବି ଆସେ ନା। ଠିକ୍ ଅଛି। ତ ଏବେ ତୁମେ ଜାଣିପାରୁଥିବ ଯେ ତୁମମାନଙ୍କର ସ୍କଲାରସିପ୍ କେତେ ଆସେ ଏବଂ ସବୁ ପିଲା ମଧ୍ୟ ସ୍କଲାରସିପ୍ ଆପ୍ଲାଏ କରିବ। ତୁମମାନଙ୍କର କିଛି ମଧ୍ୟ ସେଠାରେ ବଞ୍ଚିଯିବ ପଇସା। ତ ଏହା ଥିଲା ମୋର ଲାଟେଷ୍ଟ ଇନଫର୍ମେସନ୍। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବ ନାହିଁ। Thank you so much.